ଟିକେ କଳ୍ପନା କରନ୍ତୁ ତ, ଗୋଟିଏ ବହୁତ ଘଞ୍ଚ ଆଉ ଶୂନ୍ୟସାନ ଜଙ୍ଗଲ, ଆଉ ଠିକ୍ ସେଇ ଜଙ୍ଗଲ ମଝିରେ ଛିଡ଼ା ହୋଇଛି ଗୋଟିଏ ବହୁତ ପୁରୁଣା, ଭଙ୍ଗାରୁଜା, ଅନ୍ଧକାର ପ୍ରାସାଦ। ଚାରିଆଡ଼େ ଏକଦମ ନିଶବ୍ଦ, କିନ୍ତୁ ସେହି ନୀରବତା ଭିତରେ କିଛି ଗୋଟିଏ ଅସ୍ୱାଭାବିକ କଥା ଲୁଚି ରହିଛି। ହେଲେ କ'ଣ? ଆଜି ଆମେ ଏହି କାହାଣୀର ବିଶ୍ଳେଷଣ ମାଧ୍ୟମରେ ସେହି ରହସ୍ୟମୟ ପ୍ରାସାଦ ଭିତରେ ବନ୍ଦିଥିବା ଏକ ଅଦୃଶ୍ୟ ଶକ୍ତି ବିଷୟରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଏହି ଅଲୌକିକ ଯାତ୍ରା। ଏବେ ସ୍ୱାଭାବିକ ଭାବରେ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ନା, ଏହି ନିର୍ଜନ ଏବଂ ଅନ୍ଧକାର ପ୍ରାସାଦର ପ୍ରକୃତ ରହସ୍ୟଟା କ'ଣ? ସେହି ପରିତ୍ୟକ୍ତ ଜାଗାରେ ଏମିତି କେଉଁ ଇତିହାସ ଲୁଚି ରହିଛି ଯାହା ଆଜି ବି ଲୋକଙ୍କ ମନରେ ଏତେ ଭୟ ସୃଷ୍ଟି କରୁଛି? ଆସନ୍ତୁ ଏହି ଅନ୍ଧକାର ମହଲର ସେହି ଲୁଚି ରହିଥିବା କଳା ଅତୀତ ଉପରୁ ପରଦା ଉଠାଇବା। ଆଚ୍ଛା, ଆମର ପ୍ରଥମ ଅଧ୍ୟାୟ ହେଉଛି ରହସ୍ୟମୟ ଅନ୍ଧକାର ପ୍ରାସାଦ। ଆସନ୍ତୁ ଦେଖିବା। ପ୍ରଥମେ ଏହି ଜାଗାର ପରିବେଶକୁ ଟିକେ ଧ୍ୟାନ ଦିଅନ୍ତୁ। ସାଧାରଣତଃ ଭୂତକୋଠି କହିଲେ ଆମେ ଭାବୁ ଯେ ଭଙ୍ଗା ଝରକା ଦେଇ ଆସୁଥିବା ପବନର ଶବ୍ଦ। କିନ୍ତୁ ଏଠାରେ କଥାଟା ସମ୍ପୂର୍ଣ୍ଣ ଅଲଗା। ଭୟ କେବଳ ରାତିରେ ସୀମିତ ନୁହେଁ। ଆପଣ ବିଶ୍ୱାସ କରିବେନି, ଦିନବେଳା ମଧ୍ୟ ଏହି ପ୍ରାସାଦ ଚାରିପଟେ ଏକ ଅଜବ ଧରଣର ଘନ କୁହୁଡ଼ି ଘୋଟି ରହିଥାଏ, ଯାହା ସୂର୍ଯ୍ୟ କିରଣକୁ ବି ଭିତରକୁ ଆସିବାକୁ ଦିଏ ନାହିଁ। ଆଉ ରାତି ହେଲେ ବାସ୍ ଆରମ୍ଭ ହୋଇଯାଏ କେବେ କାହା କାନ୍ଦିବାର ଶବ୍ଦ, କେବେ ଭୟଙ୍କର ହସ, ତ କେବେ କେହି ଜଣେ ଡାକୁଥିବାର ଅସ୍ପଷ୍ଟ ସ୍ୱର। ଅନ୍ଧାର ହେବା ପୂର୍ବରୁ ହିଁ ଏସବୁ ଶବ୍ଦ ହାଡ଼ରେ ଶିହରଣ ଖେଳାଇଦିଏ। ଏବେ ଆମେ ଯିବା ଦ୍ୱିତୀୟ ଅଧ୍ୟାୟକୁ, ରାଣୀଙ୍କ ଅଶାନ୍ତ ଆତ୍ମା। ଯଦି ଆମେ ଇତିହାସର ପୃଷ୍ଠା ଉଲ୍ଟାଇବା ନା, ତେବେ ଦେଖିବା ଏହି ଅନ୍ଧକାର ପ୍ରାସାଦର ପ୍ରକୃତ କାହାଣୀ କେତେ କରୁଣ। ବହୁ ବର୍ଷ ପୂର୍ବେ ଜଣେ ରାଣୀଙ୍କୁ ଖୁବ୍ ନିର୍ମମ ଭାବରେ ବିଶ୍ୱାସଘାତକତା କରାଯାଇ ସେହି ପ୍ରାସାଦ ଭିତରେ ହିଁ ହତ୍ୟା କରାଯାଇଥିଲା। ଏହି ଧୋକା ଏବଂ ଅନ୍ୟାୟ ହିଁ ହେଉଛି ସେହି ମୂଳ କାରଣ ଯେଉଁଥିପାଇଁ ରାଣୀଙ୍କର ଅଶାନ୍ତ ଆତ୍ମା ଏଯାଏ ମୁକ୍ତି ପାଇପାରିନାହିଁ। ସେ ଆଜି ବି ସେହି ପଥର କାନ୍ଥଗୁଡ଼ିକ ମଧ୍ୟରେ ବନ୍ଦୀ ହୋଇ ରହିଯାଇଛନ୍ତି, କେବଳ ନ୍ୟାୟର ଅପେକ୍ଷାରେ। ଏବେ ଏହି ଦୃଶ୍ୟକୁ ଟିକେ ଲକ୍ଷ୍ୟ କରନ୍ତୁ। ଏଠାରେ ଆମକୁ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ଗୋଟିଏ ପଟେ ଅଛନ୍ତି ଆମର ସେହି ଭୟଭୀତ ଗ୍ରାମବାସୀ, ଯେଉଁମାନେ ଗୁଜବକୁ ସତ ମାନି ସେହି ପ୍ରାସାଦଠାରୁ ନିଜକୁ ବହୁତ ଦୂରରେ ରଖନ୍ତି। ଅନ୍ୟପଟେ ଅର୍ଜୁନ ନାମକ ଏକ ସାହସୀ ବାଳକ। ସେ ଏହି ସମସ୍ତ ଭୟ ଏବଂ ଶୁଣା କଥାକୁ ଖାତିର ନ କରି ସିଧା ସେହି ପ୍ରାସାଦ ଭିତରକୁ ପଶିବାକୁ ଏବଂ ପ୍ରକୃତ ସତ୍ୟ ଖୋଜି ବାହାର କରିବାକୁ ଦୃଢ଼ ନିଶ୍ଚୟ କରିଛି। କେ ସାହସ, ନୁହେଁ କି? ଏଇଠୁ ଆରମ୍ଭ ହେଉଛି ଆମର ତୃତୀୟ ଅଧ୍ୟାୟ, ଅର୍ଜୁନର ସାହସିକ ପଦକ୍ଷେପ। ଏବେ ପରିସ୍ଥିତି କ୍ରମଶଃ ଆହୁରି ରହସ୍ୟମୟ ହେଉଛି। ଟିକେ ଭାବନ୍ତୁ ତ, ପ୍ରଥମେ ଅର୍ଜୁନ ଭିତରକୁ ପ୍ରବେଶ କଲା, ତାପରେ ହଠାତ୍ ସେହି ବିଶାଳ କବାଟଟା ଏକ ଭୟଙ୍କର ଶବ୍ଦ କରି ଆପେ ଆପେ ବନ୍ଦ ହେଇଗଲା। ମାନେ ବାହାର ଦୁନିଆ ସହ ସବୁ ସମ୍ପର୍କ ସେଇଠୁ ଛିନ୍ନ। ଆଉ ତୃତୀୟରେ ଚାରିଆଡ଼େ ଏକଦମ ଘନ ଅନ୍ଧକାର ଓ ରକ୍ତ ଜମାଟ ବାନ୍ଧିଦେଲା ଭଳି ଶୀତଳ ପବନ। ସତରେ ଏକ ଲୋମଟାଙ୍କୁରା ପରିବେଶ। ଠିକ୍ ସେହି ଘନ ଏବଂ ନିସ୍ତବ୍ଧ ଅନ୍ଧକାର ଭିତରୁ ଖୁବ୍ ଧୀର ଆଉ ରହସ୍ୟମୟ ସ୍ୱରରେ ଗୋଟିଏ ପ୍ରଶ୍ନ ଭାସି ଆସିଲା। ତୁମେ ଏଠାକୁ କାହିଁକି ଆସିଛ? ଭାବନ୍ତୁ, ଏମିତି ଏକ ଜାଗାରେ ଏହି ପ୍ରଥମ ଅଲୌକିକ ସମ୍ଭାଷଣ ଯେକୌଣସି ମଣିଷର ହୋସ୍ ଉଡ଼ାଇଦେବ। ଏହା ସ୍ପଷ୍ଟ କରିଦେଲା ଯେ ଅନ୍ଧାରରେ ସେଠାରେ ଆଉ କେହି ଜଣେ ଉପସ୍ଥିତ ଅଛି। ହେଲେ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଏତେ ଭୟଙ୍କର ପରିସ୍ଥିତିରେ ବି ଅର୍ଜୁନ ପଛକୁ ଘୁଞ୍ଚିଲା ନାହିଁ କିମ୍ବା ଭୟରେ ଥରିଲା ନାହିଁ। ତାର ଉତ୍ତର ଖୁବ୍ ସ୍ପଷ୍ଟ ଥିଲା, ମୁଁ ସତ୍ୟ ଜାଣିବାକୁ ଆସିଛି। ଏହି ଗୋଟିଏ ବାକ୍ୟ ପ୍ରମାଣ କରିଦେଲା ଯେ ପ୍ରବଳ ଭୟ ସାମ୍ନାରେ ବି ତାର ସାହସ ଅତୁଟ। ସେ କେବଳ ଗୋଟେ ପିଲା ନୁହେଁ, ବରଂ ଜଣେ ସତ୍ୟ ସନ୍ଧାନୀ ଭାବରେ ନିଜକୁ ଛିଡ଼ା କରିପାରିଲା। ଏବେ ଆସନ୍ତୁ ଚତୁର୍ଥ ଅଧ୍ୟାୟକୁ, ମନ୍ତ୍ରୀଙ୍କ ପର୍ଦ୍ଦାଫାଶ। ଏଠାରୁ ହିଁ କାହାଣୀର ମୋଡ଼ ବଦଳୁଛି। ଠିକ୍ ସେତିକିବେଳେ ଅନ୍ଧାର ଭିତରେ ଏକ ଶ୍ୱେତ ଛାୟା ପ୍ରକଟ ହେଲା। ଏହା ଆଉ କେହି ନୁହେଁ, ସେହି ପ୍ରତାରିତ ରାଣୀଙ୍କର ଆତ୍ମା ଥିଲା। ଏଠାରେ ଗୋଟିଏ କଥା ଧ୍ୟାନ ଦେବେ, ଏହା କୌଣସି ସାଧାରଣ ଭୂତର ଚିତ୍ରଣ ନୁହେଁ। ତାଙ୍କ ଆଖିରେ କେବଳ ରାଗ ନଥିଲା, ଥିଲା ଏକ ଗଭୀର ଏବଂ ଅସହ୍ୟ ଯନ୍ତ୍ରଣା। ଏ ଦୃଶ୍ୟ ଦେଖିଲେ ମନରେ କେବଳ ଭୟ ନୁହେଁ, ବରଂ ତାଙ୍କ ପ୍ରତି ଏକ ଗଭୀର ସହାନୁଭୂତି ମଧ୍ୟ ସୃଷ୍ଟି ହୁଏ। ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ରାଣୀଙ୍କ ଆତ୍ମା କେବଳ ଡରାଇବାକୁ ଆସିନାହିଁ। ତାଙ୍କର ଏକ ସ୍ପଷ୍ଟ ଉଦ୍ଦେଶ୍ୟ ଅଛି। ସେ ଅର୍ଜୁନ ସାମ୍ନାରେ ନିଜର ଦାବି ରଖିଲେ, ମୋତେ ମୁକ୍ତି ଦରକାର, ମୋର ପ୍ରତିଶୋଧ ପୂରଣ କର। ଏଠାରେ କାହାଣୀ ସମ୍ପୂର୍ଣ୍ଣ ଗୋଟିଏ ନୂଆ ଦିଗ ନେଲା। ଅର୍ଜୁନକୁ ଏବେ ଗୋଟିଏ ବଡ଼ ଦାୟିତ୍ୱ ମିଳିଗଲା, ଯାହାଦ୍ୱାରା ସେ ସେହି ଯନ୍ତ୍ରଣା ଭୋଗୁଥିବା ଆତ୍ମାକୁ ସବୁଦିନ ପାଇଁ ମୁକ୍ତି ଦେଇପାରିବ।
ଏବେ ପୂରା ଘଟଣାକୁ ଗୋଟିଏ ସମୟକ୍ରମରେ ଯଦି ସଜାଇବା ତେବେ କ'ଣ ଦେଖିବା? ବର୍ଷ ବର୍ଷ ପୂର୍ବେ ଜଣେ ବିଶ୍ୱାସଘାତକ ମନ୍ତ୍ରୀ କ୍ଷମତା ଲୋଭରେ ରାଣୀଙ୍କ ଧୋକା ଦେଇ ହତ୍ୟା କଲା। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ତ୍ତମାନ ସମୟ ବି ସେହି ଅପରାଧୀ ମନ୍ତ୍ରୀ ଜୀବିତ ଅଛି ଏବଂ ନିଜର ପରିଚୟ ଲୁଚାଲି ସେହି ଗାଁରେ ହିଁ ରହୁଛି। ଏହା ଜାଣିବା ପରେ ପରବର୍ତ୍ତୀ ଦିନ ଅର୍ଜୁନ ସାହସର ସହ ସେହି ମନ୍ତ୍ରୀର ପ୍ରକୃତ ପରିଚୟ ସମସ୍ତ ଗ୍ରାମବାସୀଙ୍କ ସାମ୍ନାରେ ପଦାରେ ପକାଇଦେଲା। ଅର୍ଜୁନ ବହୁତ ଚମତ୍କାର ଭାବରେ ଅତୀତର ଏକ ଲୁଚି ରହିଥିବା ଅପରାଧକୁ ବର୍ତ୍ତମାନର ନ୍ୟାୟ ସହ ଯୋଡ଼ିଦେଲା। ଆଉ ଏବେ ଆମେ ପହଞ୍ଚିଗଲେଣି ଆମର ଶେଷ ଅଧ୍ୟାୟରେ, ଅନ୍ତିମ ଶାନ୍ତି ଓ ପ୍ରତିଧ୍ୱନି। ସତ୍ୟ ସାମ୍ନାକୁ ଆସିବାର ପୂର୍ବର ଏବଂ ପରର ଦୃଶ୍ୟ ଭିତରେ ଥିବା ଏହି ବିରାଟ ପାର୍ଥକ୍ୟକୁ ଟିକେ ଲକ୍ଷ୍ୟ କରନ୍ତୁ ତ। ପୂର୍ବରୁ ଯେଉଁଠି ଘନ ଅନ୍ଧକାର ଥିଲା, ସେଠାରେ ଏକ ଉଜ୍ଜ୍ୱଳ ଆଲୋକ ଖେଳିଯାଇଛି। ଯେଉଁ ଆତ୍ମା ବର୍ଷ ବର୍ଷ ଧରି ବନ୍ଦୀ ହୋଇ କଷ୍ଟ ପାଉଥିଲା, ସେ ଏବେ ହସି ହସି ମୁକ୍ତି ଲାଭ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଭୟଭୀତ ଗ୍ରାମବାସୀଙ୍କ ମନରୁ ସବୁଦିନ ପାଇଁ ଆତଙ୍କ ଦୂର ହୋଇଯାଇଛି ଏବଂ ପ୍ରାସାଦଟି ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଇଛି। ସତ୍ୟର ସାମ୍ନା ହେବା ଏବଂ ପ୍ରକୃତ ଅପରାଧୀକୁ ତାର ଦଣ୍ଡ ମିଳିବା ପରେ ଗାଁ ଲୋକଙ୍କର ବର୍ଷ ବର୍ଷର ସେହି ଭୟ ବିଲକୁଲ ଉଭିଗଲା। ଭୂତଗ୍ରସ୍ତ ଥିବା ସେହି ଅନ୍ଧକାର ପ୍ରାସାଦଟି ଏବେ ସମ୍ପୂର୍ଣ୍ଣ ନୀରବ ଓ ଶାନ୍ତ। କେହି ବି ଆଉ ସେହି ବାଟ ଦେଇ ଯିବାକୁ ଡରିଲେ ନାହିଁ। ଏହା ଆମକୁ ଶିଖାଏ ଯେ ପ୍ରକୃତ ସତ୍ୟ ଏବଂ ନ୍ୟାୟ ହିଁ ସମାଜରେ ସ୍ଥାୟୀ ଶାନ୍ତି ଆଣିପାରେ। ଆଉ ହଁ, ଲୋକକଥା କେମିତି ଅନେକ ସମୟରେ ଏକ ବାସ୍ତବ ଇତିହାସର ଠିକଣା ଦେଇଥାଏ, ତାହା ବି ଏଥିରୁ ସ୍ପଷ୍ଟ ଜଣାପଡ଼େ। ହେଲେ କାହାଣୀ କ'ଣ ଏତିକିରେ ଶେଷ ହୋଇଗଲା? ନା, କୁହାଯାଏ ଯେ ଆଜି ବି ଯଦି କେହି ସେହି ପ୍ରାସାଦ ପାଖକୁ ଠିକ୍ ମଧ୍ୟରାତ୍ରିରେ ଯାଏ, ତେବେ ତାକୁ ଖୁବ୍ ଧୀର ସ୍ୱରରେ ଏକ ଶବ୍ଦ ଶୁଭିଥାଏ, ଧନ୍ୟବାଦ। ଏହା କୌଣସି ଭୟଭୀତ କରିବା ଭଳି ଶବ୍ଦ ନୁହେଁ, ବରଂ ଏହା ହେଉଛି ସେହି ମୁକ୍ତ ଆତ୍ମାର ଏକ ଆନ୍ତରିକ କୃତଜ୍ଞତା, ଯାହା ଆଜି ବି ସେହି ଶୂନ୍ୟସ୍ଥାନରେ ଗୁଞ୍ଜରିତ ହେଉଛି। ତେଣୁ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣର ଶେଷରେ ମନରେ ଗୋଟିଏ ଗଭୀର ଆଉ ଚିନ୍ତାଜନକ ପ୍ରଶ୍ନ ରହିଯାଏ। ସେହି ଅନ୍ଧକାର ପ୍ରାସାଦ କ'ଣ ସତରେ ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି, ନା କୃତଜ୍ଞତାର ସେହି ପ୍ରତିଧ୍ୱନି ସବୁଦିନ ପାଇଁ ସେଠାରେ ରହିଯାଇଛି? ଏହିଭଳି ଅଲୌକିକ ଘଟଣାର ସ୍ମୃତି କେବେ ବି ସମ୍ପୂର୍ଣ୍ଣ ରୂପେ ଲିଭି ନଥାଏ, କେଉଁଠି ନା କେଉଁଠି ନିଜର ଚିହ୍ନ ନିଶ୍ଚୟ ଛାଡ଼ିଯାଏ। ଆଶା କରୁଛି ଏହି ରହସ୍ୟ ଏବଂ ସତ୍ୟର ଉନ୍ମୋଚନ ଆପଣମାନଙ୍କ ପାଇଁ ଏକ ଆକର୍ଷଣୀୟ ଅନୁଭବ ହୋଇଥିବ। ତେବେ ଏହି ଗଭୀର ବିଚାର ସହିତ ଆଜିର ଏହି ଆଲୋଚନାକୁ ଆମେ ଏଠାରେ ରଖିବା। ବହୁତ ବହୁତ ଧନ୍ୟବାଦ।